ଓଡ଼ିଶାରେ ବେକାରୀ ହାର ସବୁଠୁ କମ୍। ଘରୋଇ ସଂସ୍ଥା ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମି ସିଏମ୍ଆଇଆଇର ଏ ରିପୋର୍ଟକୁ ନେଇ ନୂଆ ବିବାଦ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ଓଡ଼ିଶାରେ ବେକାରୀ ହାର ଦେଶରେ ସର୍ବନିମ୍ନ। 2022 ଫେବୃଆରୀରେ ଏହା 1% କମିଛି ବୋଲି ରିପୋର୍ଟରେ କୁହାଯାଇଛି। ଏ ସମୟରେ ଜାତୀୟ ବେକାରୀ ହାର 7.3% ଥିବାବେଳେ ରାଜସ୍ଥାନରେ ସବୁଠୁ ଅଧିକ 32.35% ବେକାରୀ ଥିବା ଉଲ୍ଲେଖ ରହିଛି। ଏ ହେଉଛି ଅନ୍ୟ ରାଜ୍ୟଗୁଡ଼ିକର ତଥ୍ୟ। ଘରୋଇ ସଂସ୍ଥାର ଏହି ରିପୋର୍ଟ ଆସିବା ପରେ ସବୁଠୁ ବେଶୀ ଉତ୍ସାହିତ ହୋଇଛନ୍ତି ସରକାରୀ ଦଳର ନେତା। ସିଏମ୍ଆଇଟା ଯଦି ବା ଗୋଟେ କ୍ରେଡିବୁଲ ଏଜେନ୍ସି, କିନ୍ତୁ ତା ସର୍ଭେ ଯେଉଁ ମାସକୁ ମାସ ତଥ୍ୟକୁ ନେଇକରି ଆମେ ଏତେ ବାହାବା ନେବାର କୌଣସି ଆବଶ୍ୟକତା ନାହିଁ। ଆନୁଆଲି ଏମ୍ପ୍ଲୟମେଣ୍ଟଟା ଯଦି ଆପଣ ଦେଖିବେ, ବର୍ଷରେ ଆପଣ କେତେ ଦିନ ଚାକିରି କରିଛନ୍ତି, କାମ ପାଇଛନ୍ତି, ସେଇଟା ଆପଣଙ୍କର ରୋଜଗାର ବା ବେରୋଜଗାରୀ ସେଇଟା ଆପଣ ନିର୍ଦ୍ଧାରିତ କରିବ। ବେକାରୀ କମାଇବାରେ ରାଜ୍ୟ ସରକାରଙ୍କ ବାହାଦୁରୀର ଟ୍ୱିଟ୍ କରି ଗଦଗଦ ହୋଇଛନ୍ତି ନେତା। ତେବେ ଘରୋଇ ସଂସ୍ଥାର ରିପୋର୍ଟର ଆଧାର ଜାଣିବା ପାଇଁ ଆମେ ଭୁବନେଶ୍ୱରର ଫରେଷ୍ଟ ପାର୍କରେ ଥିବା ସଂସ୍ଥାର ଅଫିସକୁ ଯାଇଥିଲୁ, ହେଲେ ଏଠି ତାଲା ପଡ଼ିଥିଲା। ଏ ହେଉଛି ସେଣ୍ଟର ଫର୍ ଇଣ୍ଡିଆନ୍ ଇକୋନୋମି ପ୍ରାଇଭେଟ୍ ଲିମିଟେଡ୍ର ସେହି କାର୍ଯ୍ୟାଳୟ ଯାହାର ସର୍ଭେ ଅନୁସାରେ ଓଡ଼ିଶାର ବେକାରୀ ହାର ସମଗ୍ର ଦେଶରେ ସବୁଠାରୁ କମ୍, ମାତ୍ର 1%। କିନ୍ତୁ ଏହି ସଂସ୍ଥାର ଭୁବନେଶ୍ୱରରେ ଥିବା କାର୍ଯ୍ୟାଳୟରେ ତାଲା ଝୁଲୁଥିବା ବେଳେ ସର୍ଭେକୁ ନେଇ ଉତ୍ସବ ପାଳନ କରୁଛି ବିଜେଡ଼ି। ତେଣୁ ଏହି ସଂସ୍ଥାର ସର୍ଭେରେ କେତେ ବିଶ୍ୱସନୀୟତା ରହିଛି, କ'ଣ ଆଧାର ରହିଛି, ତାହାକୁ ନେଇ ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ। ଫୋନରେ ସଂସ୍ଥାର ମୁଖ୍ୟଙ୍କୁ ଯୋଗାଯୋଗ କରିଥିଲୁ, ଶୁଣନ୍ତୁ ସରକାରଙ୍କ ରିପୋର୍ଟ ଓ ସେ ପ୍ରସ୍ତୁତ କରିଥିବା ରିପୋର୍ଟକୁ ନେଇ କ'ଣ କହୁଛନ୍ତି ସଂସ୍ଥାର ମୁଖ୍ୟ। मेरे ख्याल से करीब 10,000 सैंपल साइज होगा, तो उसके आधार पर हम लोगों का ये डेटा हम लोग कलेक्ट करते हैं। हम लोग पूछते हैं हाउस होल्ड में जाकर कि क्या आप लोगों का एम्प्लॉयमेंट एंगेजमेंट क्या है, आप अभी नौकरी कर रहे हो या नहीं कर रहे हो, हिसाब से जो क्वेश्चन पूछे जाते हैं हाउस होल्ड को, उसके आधार पर हम लोग ये डेटा हम लोग के पास आता है। ଏବେ ଆସନ୍ତୁ ଦେଖିବା ସରକାର ଅର୍ଥନୈତିକ ସର୍ଭେ ରିପୋର୍ଟର ତଥ୍ୟ। 2021-22 ଏହି ରିପୋର୍ଟ କହୁଛି ରାଜ୍ୟରେ ଅନେକ ଲୋକ ଚାକିରି ହରାଇଥିବା ବେଳେ ବେକାରୀରେ ବି ରାଜ୍ୟର ରେକର୍ଡ। 2021 ପ୍ରଥମ 3 ମାସରେ ବେକାରୀ ହାର ରହିଛି 31%, ଯାହା 2019 ଶେଷ 3 ମାସରେ 32.6% ଥିଲା। 2017-18 ପରଠାରୁ ବେକାରୀ କ୍ଷେତ୍ରରେ ଦେଶର 5ଟି ରାଜ୍ୟ ଭିତରେ ରହିଛି ଓଡ଼ିଶା। ଏବେ ଦେଖନ୍ତୁ ରାଜ୍ୟର ଅର୍ଥନୈତିକ ସର୍ଭେ ରିପୋର୍ଟକୁ। 2020-21 ବର୍ଷ ପାଇଁ ଅର୍ଥମନ୍ତ୍ରୀ ଉପସ୍ଥାପନ କରିଥିବା ଏହି ରିପୋର୍ଟ କହୁଛି କେରଳ ପରେ ବେକାରୀରେ ଓଡ଼ିଶା 2 ନମ୍ବର। ସରକାରୀ ହିସାବ କହୁଛି 2020 ଅକ୍ଟୋବର 31 ସୁଦ୍ଧା ରାଜ୍ୟରେ 896,838 ଜଣ ପଞ୍ଜୀକୃତ ବେକାର ଯୁବକ ଯୁବତୀ ରହିଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ 182,536 ଜଣ ଗ୍ରାଜୁଏଟ୍ ବେକାରୀ ଥିବାବେଳେ କେବଳ କଳାରେ ଗ୍ରାଜୁଏଟ୍ ହୋଇ କାମ ପାଇନାହାନ୍ତି 103,976 ଜଣ। 9,487 ଜଣ ଇଞ୍ଜିନିୟର ବେକାର ନାଁ ପଞ୍ଜୀକରଣ କରିଛନ୍ତି। ସେପରି ତାଲିମ ପ୍ରାପ୍ତ 124,661 ଜଣ ଶିକ୍ଷକ କାମଧନ୍ଦା ନ ପାଇ ବୁଲୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି କାମ ଖୋଜୁଥିବା ଶିକ୍ଷିତ ବେକାର। ଯେଉଁ ରିପୋର୍ଟ ବାହାରିଛି ସେମ୍ଏମ୍ର, ସେଟା ତାହା ଏକ ପ୍ରାୟୋଜିତ ରିପୋର୍ଟ, କାରଣ ମୁଁ ନିଜେ ଗୋଟେ ଜଣେ କର୍ମଚାରୀ ଥିଲି, ଜଣେ ପ୍ଲାଣ୍ଟର ମୁଁ ଶିଳ୍ପର କର୍ମଚାରୀ ଥିଲି, ଏବଂ 2016 ବର୍ତ୍ତମାନ ପର୍ଯ୍ୟନ୍ତ ପ୍ଲାଣ୍ଟ କ'ଣ ଯେଉଁ ପ୍ଲାଣ୍ଟ ଥିଲି ସେ ପ୍ଲାଣ୍ଟ ମଧ୍ୟ ବନ୍ଦ ହୋଇଯାଇଛି। ସରକାର ଯେଉଁ କହୁଛନ୍ତି ଆମେ ରୋଜଗାର ଦେଉଛୁ, ତାହା ଏକ ପ୍ରାୟୋଜିତ ରିପୋର୍ଟ। ଏଠି ଝାରସୁଆ ପିଲାମାନଙ୍କୁ ଚାକିରି ମିଳୁନି, ବାହାର ପିଲାମାନଙ୍କୁ ଚାକିରି ମିଳୁଛି। ଝାରସୁଆ ପିଲାମାନେ ଏଠି ବେକାର ହୋଇକି ବୁଲୁଛନ୍ତି, କାହିଁକି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଟଙ୍କା 2,000-5,000 ଖଟୁଛନ୍ତି। ଖରାର ଅଟୋନମସ୍ କଲେ ମୁଁ ବିଏ ପାସ୍ କରିକରି ଆଜି ମୁଁ ଘରେ ବସିଛେଁ। ବର୍ଷର ବର୍ଷ ହେଲା ମୁଇଁ ଆନ୍ଧ୍ରା ବମ୍ବେ ଯିବରେ କାମଧାମ କରିକରି ଚଲୁଛେ, କାଁ ହେଲା କି ଆମର ନୂଆପଡ଼ା ନିନା ଖଣି ନିନା ନା ଶିଳ୍ପ ନିନା ନା କାରଖାନା ନିନା କିଛି ନିନା, ଯେନ୍ ଦ୍ୱାରା କି ମୁଇଁ ଆଜି ବେକାରୀ ନେ ବସୁଛେ। ମୋତେ ନିଜକେ ଲାଜ ଲାଗୁଛେ, ଆଜି ମୋର ବୁଢ଼ା ବୁଆ ମୋତେ କମେ କରି 60 ବର୍ଷ ନେ 300 ଟଙ୍କା କାମ କରିକରି ମୋତେ ପାଲ ପହଞ୍ଚୁଛନ୍, ମୋତେ ହୀନସ୍ତାର ଲାଗିଯାଉଛେ। ତେବେ ଘରୋଇ ସଂସ୍ଥାର ରିପୋର୍ଟ ଆସିବା ପରେ ୟାକୁ ନେଇ ପ୍ରଶଂସା ସାଉଁଟିବାକୁ ପ୍ରାୟୋଜିତ ସର୍ଭେ ବୋଲି କହି ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ। ତେବେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ କହିବା କଥା ବେକାରୀ ଦୂର କରିବା କେବଳ ରାଜ୍ୟର କାମ ନୁହେଁ, ଆମର ଓଡ଼ିଶା ସରକାରଙ୍କ ଯୋଗୁଁ ଯେ ଏଠି ବେକାର ପରସେଣ୍ଟ ଓନ୍ଲି 1, ଏମିତି ଭାବି ଖୁସି ହେବା ଉଚିତ ନୁହଁ। ଆମେ ଦୁଃଖ କରିବା ଉଚିତ ଯେ ଆମ ଓଡ଼ିଆ ପୁଅଟିଏ ପର ରାଜ୍ୟକୁ ଯାଇ ଗୋତି ଶ୍ରମିକ ବା ବଣ୍ଡେଡ୍ ଲେବର ହିସାବରେ କାମ କରୁଛି। ଆଏ ସିଏ ତ ପଇସା ଦେଲେ 1 ନମ୍ବର ସବୁ ଦେଲେ, ଆଏ ଗୋଟାଏ ଟଙ୍କା ତ ବେକାର ସମସ୍ତେ ବୁଲୁଛନ୍ତି। ନମ୍ବର 1 ମୁଖ୍ୟମନ୍ତ୍ରୀ ଏ ଟଙ୍କା ଦେଇଦେଲା ପରେ ଇଏ ଅଲା ଯୁଗଗିରି ଛାଡ଼। ଓଡ଼ିଶାରେ ବେକାରୀ ସମସ୍ୟା ବହୁତ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇନି,
ତାକୁ ଲୋପ କରିବା ପାଇଁ ଆମେ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ନେବୁ। କିନ୍ତୁ ଆପଣମାନେ ମନେ ରଖିବା ଦରକାର, କେବଳ ରାଜ୍ୟ ସରକାର ଚାହିଁଲେ ଗୋଟେ ବେକାରୀ ସମସ୍ୟା ସମାଧାନ କରିଦେଇପାରିବେ ତା ନୁହେଁ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ନୀତି ରହିଛି ସେ ନୀତି ଏପରି ବି ହେବା ଦରକାର ଯେଉଁଥିରେ କି ବେକାରୀ ସମସ୍ୟା ଆହୁରି ଅଧିକ ସମାଧାନ ହୋଇପାରିବ। ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ଶ୍ରେଷ୍ଠ ପ୍ରଶାସକ ପୁରସ୍କାରକୁ ନେଇ ଅନେକ ବିବାଦ ହୋଇଥିଲା। ବିରୋଧୀଙ୍କ ଅଭିଯୋଗ ଥିଲା ପୁରସ୍କାର ଥିଲା ପ୍ରାୟୋଜିତ। ଏବେ ଘରୋଇ ସଂସ୍ଥା ଦ୍ୱାରା ସର୍ଭେ ରିପୋର୍ଟରେ ରାଜ୍ୟରେ ନିଯୁକ୍ତିର ଗୋଲାପୀ ଚିତ୍ର ପ୍ରଶଂସା ସାଉଁଟିବାକୁ ପ୍ରାୟୋଜିତ ନୁହେଁ ତ। ସମ୍ବଲପୁରରୁ ସୁରେନ୍ଦ୍ର ପାରିକ, ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।